ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ମୁଦ୍ରା ଯୋଜନା ବିଷୟରେ ନିହାତି ଜାଣିଥିବେ। ତ ଆଜି ମୁଁ ଆପଣମାନଙ୍କୁ ମୁଦ୍ରା ଯୋଜନା ବିଷୟରେ ବତେଇବାକୁ ଯାଉଛି, ଯେଉଁଠାରେ କି ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଲୋନ୍ ମିଳିବ। ତ ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ ମୁଦ୍ରା ଯୋଜନା ବିଷୟରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଛି mudra.org.in। ତ ଏଠାରେ ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହି ୱେବସାଇଟ୍ର ଲିଙ୍କ ପାଇଯିବେ, ସେଇଟାକି ଯାଇକି ଆପଣ ଏହି ୱେବସାଇଟ୍ଟିକୁ ଚାଲି ଆସନ୍ତୁ। ତ ଆସିଲା ପରେ ଆପଣ ତଳକୁ ଯାଆନ୍ତୁ, ଏଠାରେ ଆପଣମାନେ ଦେଖିପାରିବେ କି ଏଠାରେ ଆପଣମାନଙ୍କୁ କ'ଣ କ'ଣ ପ୍ରକାର ଲୋନ୍ ମିଳିବ। ତ ଏଠାରେ 3 ପ୍ରକାରର ସାଧାରଣତଃ ଲୋନ୍ ମିଳିବ, ଗୋଟିଏ ହେଲା ଶିଶୁ, ସେକେଣ୍ଡ କିଶୋର ଏବଂ ଥାର୍ଡ଼ରେ ହେଲା ତରୁଣ। ତ ଆପଣମାନଙ୍କୁ ସର୍ବପ୍ରଥମେ ଶିଶୁ ଅବସ୍ଥାରେ ଏଠାରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତର ଲୋନ୍ ମିଳିବ, ଏବଂ ତାପରେ କିଶୋରରେ 50,000 ରୁ 5 ଲକ୍ଷ ପର୍ଯ୍ୟନ୍ତ, ଏବଂ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମିଳିବ ତରୁଣରେ। ତ ଏଠାରେ ଆପଣମାନଙ୍କୁ ଯଦି ଆପଣଙ୍କର ବିଜନେସ୍ ବା ଆପଣଙ୍କର କେଉଁ ପ୍ରକାର ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସେହି ଅନୁସାରେ ଏଠାରେ ଆପଣମାନେ ଲୋନ୍ଟି ନେଇପାରିବେ। ଯଦି ଆପଣ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଶିଶୁ ଲୋନ୍ ନେବେ, ଏବଂ ଆପଣ ଯଦି କିଛି ମିଡ଼ିୟମ୍ ସାଇଜ୍ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ 5 ଲକ୍ଷ ପର୍ଯ୍ୟନ୍ତ ନେବେ କିଶୋରରେ, ଏବଂ ଆପଣ ତରୁଣରେ କରିବା ପାଇଁ ଚାହୁଁଛନ୍ତି କିଛି ବଡ଼ ବିଜନେସ୍ ତାହେଲେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଏଠାରେ ଲୋନ୍ ନେଇପାରିବେ। ଏବଂ ଏଠାରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଶିଶୁ ଅବସ୍ଥାରେ ଲୋନ୍ ନେବେ ତାହା ସିଧାସଳଖ ଅନଲାଇନ୍ରେ ଆପଣଙ୍କର ଆପ୍ରୁଭ୍ ହେବ, ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ଯଦି ଆପଣମାନେ ଭିଡ଼ିଓ ଚାହୁଁଛନ୍ତି କି ଆପଣମାନେ କେମିତି ଆବେଦନ କରିପାରିବେ ଏହି ମୁଦ୍ରା ଯୋଜନା ଲୋନ୍ ପାଇଁ ତାହେଲେ ମୁଁ ଆପଣଙ୍କ ପାଇଁ ଡେଡିକେଟେଡ୍ ଗୋଟେ ଭିଡ଼ିଓ ବନେଇଦେବି, ଏବଂ ସେଠାରେ ଆପଣମାନଙ୍କୁ ବତେଇଦେବି କି ଆପଣମାନେ କେମିତି ମୁଦ୍ରା ଯୋଜନାରେ ଆବେଦନ କରିପାରିବେ ଏବଂ ଆରାମରେ ଲୋନ୍ଟି ପାଇପାରିବେ। ତ ବର୍ତ୍ତମାନ ଏହି ଭିଡ଼ିଓରେ ଗୋଟିଏ ଅପଡ଼େଟ୍ ମୁଁ ଆପଣଙ୍କୁ କହିଲି କି ବର୍ତ୍ତମାନ ମୁଦ୍ରା ଯୋଜନାର ୱେବସାଇଟ୍ଟି ଓପନ୍ ହୋଇଯାଇଛି, ଏବଂ ଏଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ଟି ଚାଲୁ ହୋଇଗଲାଣି। ଯଦି ଆପଣମାନେ ନିଜେ ଜାଣିଛନ୍ତି କରି ତାହେଲେ ବର୍ତ୍ତମାନ ଯାଆନ୍ତୁ, ମୁଦ୍ରା ଯୋଜନାରେ ରେଜିଷ୍ଟର କରନ୍ତୁ ଏବଂ ଲୋନ୍ ପାଇଁ ଆବେଦନ କରିନିଅନ୍ତୁ। ତ ଏଠାରେ ଯଦି ଆପଣ ଆବେଦନ କରନ୍ତି ତାହେଲେ ଏଠାରେ ଆପଣଙ୍କୁ ଟଙ୍କାଟି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ଏବଂ ଆଉ ଗୋଟେ କଥା, ଆପଣ SBI ତରଫରୁ ମଧ୍ୟ ଏଠାରେ ଆବେଦନ କରିପାରିବେ। SBI ତରଫରୁ ଯଦି ଆପଣ ଏଠାରେ ଆବେଦନ କରନ୍ତି ତାହେଲେ ଏଠାରେ ଆପଣମାନଙ୍କୁ କୌଣସି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବନି, ମାନେ ଆପଣ 50,000 ଟଙ୍କା ନେବେ, ସେ 50,000 ଟଙ୍କାଟି 5 ବର୍ଷ ମଧ୍ୟରେ ଆପଣ ଫେରସ୍ତ କରିଦେବେ। ଏଠାରେ ଆପଣଙ୍କୁ 1% ବି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ ଯଦି ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। ଯଦି ତାଠୁ ଯହ ନିଅନ୍ତି ତାହେଲେ ତାହାର କିଛି ଅଲଗା ଆପଣଙ୍କ ବିଜନେସ୍ କାଟେଗୋରୀ ଏକର୍ଡ଼ିଂ ଟୁ ଆପଣଙ୍କ ବିଜନେସ୍ କ'ଣ କରୁଛନ୍ତି ସେହି ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟଟି ମିଳିବ। ଅଧିକ ଜାଣିବା ପାଇଁ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇକି ମଧ୍ୟ ଯୋଗାଯୋଗ କରିପାରନ୍ତି, ଏବଂ ମୁଦ୍ରା ଯୋଜନା ବିଷୟରେ କିଛି ଆପଣ ଅନେକ ତଥ୍ୟ ସେଠାରୁ ସଂଗ୍ରହ କରିପାରନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୁଦ୍ରା ଯୋଜନା ବିଷୟରେ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ କିଛି ଜାଣିଛନ୍ତି ମୁଦ୍ରା ଯୋଜନା ପାଇଁ ଆପଣ କିଛି ଜାଣିପାରିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅ, ସେମାନେ ମଧ୍ୟ ଏହି ମୁଦ୍ରା ଯୋଜନା ବିଷୟରେ ଜାଣିପାରିବେ। ତ ଏହି ଭିଡ଼ିଓରେ ଏତିକି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।